राज्य सरकार को माल माल मीच प्रचार निर्वाचन आइले कितने योजना खाली कागज कलम नेकर रही जाउछे वोट पाइबा लगे राज्य सरकार करुछन चेष्टा गाँ लुके चांदा करी जगन्नाथ मंदिर बनाले हेले बुकलेट छापी करी हादे बीजेडी मोहर मारीछे इने करी अभिजोग आनिछन टिटलागढ़ विजयपुर पंचायत रिगडुल गाँ लुके राज्य सरकार कर मीच प्रचार रो खुल्ला पोल मीच लेखी बुकलेट बाटू छन राज्य सरकार गाँ लुकों टंका ने बनी छे जगन्नाथ मंदिर बुकलेट थी बीजेडी मोहर मारी लुक्कू बनौछन भकुआ भोट पाइबा लगी राज्य सरकार कर छुछा चेष्टा राज्य सरकार कर मीच प्रचार रो खुलु छे पोल बुकलेट ने सरकारी सहायता नहीं करी भूल तथ्य छापू छन राज्य सरकार जार प्रमाण सांगे तथ्य लगी छे अर्गस हाते किछ मास तले राज्यर भिन भिन पंचायत ने आमर ओडिशा नवीन ओडिशा कार्यक्रम करी फी लुक को बुकलेट बटा जाइछे आरिथि गाँ लुके मिसी करी बनेथवार जगन्नाथ मंदिर थी बीजेडी मोहर लागिथवार नै करी चर्चा जोर धरिछे टिटलागढ़ निर्वाचन मंडली विजयपुर पंचायत रिगडुल गाँ लुके फी घरु टंका चांदा करी जगन्नाथ मंदिर बनाले हेले बुकलेट ने 10 लाख टंका खर्चा ने श्री जगन्नाथ मंदिर मरामति और पुनरुद्धार लगी टंका दिया जाइछे बोली लेखा थिबानु बीजेडी सरकार मिज प्रचार करुछे बोली करी गाँ लुके अभियोग करिछन ଏଇଟା ଗାଁ ଅନୁଷ୍ଠାନରୁ ହୋଇଛି ଗାଁର ପ୍ରୋଜେକ୍ଟ ପ୍ରଜା ଲୋକବାକ ସମସ୍ତେ ସାହାଯ୍ୟ କରିଛନ୍ ଅନୁଦାନ କରିକରି ଗାଁ ଥ୍ରୁରୁ କରାଯାଉଛେ ଆର୍ ବର୍ତ୍ତମାନ ଆସିକରି ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ସରକାର ଦେଇଛେ 10 ଲକ୍ଷ ବୋଲିକରି ସେ ଡିକ୍ଲିୟର୍ କଲା ବର୍ତ୍ତମାନ ଏତିକି ଦିନ ହେଲାନେ ପଇସା ପତର ଦେଇ ନାହିଁ ମିଛଟାକେ ପାମ୍ପଲେଟ୍ ଆମର ମନ୍ଦିରକେ ନେଇକରି ଉଠେଇକରି ପଠଉଛୁଁ ଆମେ ବିଧାନସଭାକେ ବୋଲିକରି କହୁଛନ୍ ବହିରେ ସବୁ ମିଛ ପ୍ରଚାର ଏଇଟା ଚାଲିଛେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 10 ଲକ୍ଷ ଦିଆଯାଇଛି ବୁଝନ୍ ଆଜି ଘର ତକ ଟଙ୍କାଟେ ବି ନେଇ ଦିଆଯିବାର ଦେମୁ ବୋଇଲେ କଲର୍ କର ବୋଇଲେ କଲର୍ ବି କରିଦେନୁ ଆଜି ଘର ତକ ଟଙ୍କାଟେ ନେଇ ଆସବାର ତ ସେ ଯେନ୍ ଅଫିସର ମାନେ ଆସିକରି ଫଟୋ ଉଠେଇକରି ନେଇଥିଲେ ସେମାନଙ୍କର ବି ଦେଖା ନାହିଁ ଦିନାଦୁ ତଳେ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରାଯିବା ବୋଲି କହି ବ୍ଲକ ପ୍ରଶାସନ ଅଧିକାରୀ ଗାଁ ଲୋକକୁ କାମ ମୋଲ କରିବା ଲାଗି କହିଥିଲେ କାମ କିଛି ସଇଲା ଉତାରୁ ଫଟୋ ଭିଲ୍ ନେଇକରି ବୁକଲେଟ୍ ନେ ଲେଖା ହେଲା ହେଲେ ଏତକର ଗାଁ ଲୁକୁ ଟଙ୍କାଟେ ଭିଲ୍ ନାଇଁ ମିଲି ବୋଲିକରି ଅଭିଯୋଗ ହେଇଛେ ଭୋଟ ନେବା ଲାଗି ରାଜ୍ୟ ସରକାର ମିଜ ପ୍ରଚାର କରୁଥିବାର କହି ରିସ୍ମି ହେଇଛନ୍ ଗାଁ ଲୋକ ଖାଲି ପ୍ରଚାର କରୁଛନ୍ ଆମକେ ପଇସା ତ ବାରମ୍ବାର ଗଲୁ ନା ଭିଡ଼ିଓ ବି ଆସିଲା ନା ତ ଅବସର ବି ଆସିକରି କହିଥିଲେ ଆରୁ ଆମେ ଦେମୁ ଦେମୁ ବୋଲିକରି ଠକି ଦେଉଛନ୍ ଏଛେନ୍ ନିହାତି ଆର୍ ନାଇଁ ଆସବାର ନାଇଁ ଏଇଟା କେତେ ଦିନ ହେଲା 15-20 ଦିନ ହେଲା ନହେଲେ ବାରମ୍ବାର ଆସୁଥିଲେ ଜଲ୍ଦି ବନ ଫଟୋ ନେମୁ ଫଟୋ ନେଇ ସାରିଲା ପରେ ଆର୍ ନେଇ ବାର ବାର ମିଚ୍ ପ୍ରଚାର କରି ଲୋକ ହସା ହେଉଛନ୍ ରାଜ୍ୟ ସରକାର ହେଲେ ମିଚ୍ ବୁକଲେଟ୍ ପ୍ରଚାର ଥି ଏଥର ଲୁକେ ଆର୍ ଭକୁଆ ନାଇଁ ହୁଅନ୍ ବୋଲି ସୁନେଇ ଦେଇଛନ୍ ସଭେ ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।